ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଫେସବୁକ୍ରୁ ପ୍ରେମ, ପ୍ରେମରୁ ବିବାହ, ଆଠ ମାସ ନ ପୁରୁଣୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଲାଗିଛି ସଙ୍ଗୀନ ଅଭିଯୋଗ। ସ୍ୱାମୀ ଚାହୁଁଛନ୍ତି ସ୍ତ୍ରୀଙ୍କ ଠାରୁ ଡିଭୋର୍ସ। କଟକ ମର୍କତନଗରର ମୋହିତ ଶର୍ମା ଏବଂ ବାଲେଶ୍ୱରର ସୁନାଲି ଦାସଙ୍କ ମଧ୍ୟରେ ଫେସବୁକ୍ରୁ ପ୍ରେମ ହୋଇ ଉଭୟ ପରିବାର ସହମତିରେ ଗତ ବର୍ଷ ନଭେମ୍ବରରେ ବିବାହ ହୋଇଥିଲା। ହେଲେ ଆଠ ମାସ ନ ପୁରୁଣୁ ପତ୍ନୀଙ୍କ ବିରୁଦ୍ଧରେ ଥାନାରେ ସଙ୍ଗୀନ ଅଭିଯୋଗ କରିଛନ୍ତି ମୋହିତ। ସୁନାଲି ବିବାହ ପରେ ମଧ୍ୟ ନିଜ ପୁରୁଷ ବନ୍ଧୁଙ୍କ ସହ ଅନୈତିକ ସମ୍ପର୍କ ରଖିଥିବା ଏବଂ ଗୁପ୍ତାଙ୍ଗରେ ତାଙ୍କ ଟାଟୁ କରାଇଥିବା ଓ ତାଙ୍କୁ ବାରମ୍ବାର ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଏବଂ ଜୀବନରୁ ମାରିଦେବାକୁ ଧମକ ଦେଉଥିବା ଅଭିଯୋଗରେ ଉଲ୍ଲେଖ ରହିଛି। ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇ ଡିଭୋର୍ସ ଚାହୁଁଥିବା କହିଛନ୍ତି ମୋହିତ। ଅପରପକ୍ଷରେ ସୁନାଲି ମୋହିତଙ୍କ ଅଭିଯୋଗକୁ ମିଛ କହିବା ସହ ତାଙ୍କର ବିବାହ ପୂର୍ବର ଜୀବନ, ଟାଟୁ ଆଦି ସବୁ କଥା ଜାଣି ବିବାହ କରିଥିଲେ ବୋଲି ସେ କହିଛନ୍ତି। ଏଥିସହ ବିବାଦର ନୂଆ କାରଣ ବତାଇଛନ୍ତି ସୁନାଲି। କହିଛନ୍ତି ମୋହିତ ପୂର୍ବରୁ ତାଙ୍କ ବାପାଙ୍କ ଠାରୁ ଟଙ୍କା ନେଇଥିଲେ ମଧ୍ୟ ପୁଣି 5 ଲକ୍ଷ ଟଙ୍କା ମାଗୁଥିଲେ। ଏଥିରେ ରାଜି ନ ହେବାରୁ ତାଙ୍କୁ ନିର୍ଯାତନା ଦିଆଯାଉଥିଲା। ମୋହିତଙ୍କ ମା ତାଙ୍କୁ ଔଷଧ ଦେଇ ଗର୍ଭପାତ କରାଇଥିବା ମଧ୍ୟ ଅଭିଯୋଗ କରିଛନ୍ତି। ସୁନାଲିଙ୍କ ବାପା କହିଛନ୍ତି ମୋହିତ ଦ୍ୱିତୀୟ ବିବାହ କରିବାକୁ ଚାହୁଁଥିବାରୁ ଏଭଳି କରୁଛନ୍ତି। ଉଭୟ ମୋହିତ ଓ ସୁନାଲିକୁ ଆଜି କଟକ ମହିଳା ଥାନାରେ କାଉନ୍ସେଲିଂ କରାଯାଇଛି। ପରବର୍ତ୍ତୀ କାଉନ୍ସେଲିଂ ଅଗଷ୍ଟ 3 ତାରିଖରେ ରହିଛି, କାରଣ ଗତବର୍ଷ ଭୁବନେଶ୍ୱର ଇନ୍ଫୋସିଟ୍ ଥାନା ଅଞ୍ଚଳରେ ବଜରଙ୍ଗ ବିହାରରେ ସୁନାଲି ରହୁଥିଲା ବେଳେ ତାଙ୍କ ଗୋଡ଼ରେ ବନ୍ଧୁକରୁ ଖେଳୁ ଖେଳୁ ଗୁଳି ବାଜିବା ଘଟଣା ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଥିଲା, ଯାହା ବର୍ତ୍ତମାନ ତାଙ୍କ ସ୍ୱାମୀ ଉଠାଇଛନ୍ତି। ସୁନାଲିଙ୍କ କହିବା କଥା ଯେ ତ ମୁଁ ସବୁ କଥା କହିକି ହିଁ ବିବାହ କରିଥିଲି, ତ ବିବାହ କଲା ପରେ ବର୍ତ୍ତମାନ ମୋତେ ଏମିତି ନିର୍ଯାତନା ଦିଆଯାଉଛି, ମୋ ପିଲାକୁ ନଷ୍ଟ କରିଦେବା ପାଇଁ ମୋ ଶାଶୁ ହିଁ ଚାହୁଁଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ବର୍ତ୍ତମାନ ଫେସବୁକ୍ ପ୍ରେମ, ପ୍ରେମରୁ ବିବାହ ଆଠ ମାସ ହୋଇନାହିଁ, ତ ବର୍ତ୍ତମାନ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତିକ୍ତତା ବଢ଼ିଯାଇଛି। ବର୍ତ୍ତମାନ ସ୍ୱାମୀ ଚାହୁଁଛନ୍ତି ସ୍ତ୍ରୀଙ୍କ ପାଖରୁ ମୁକ୍ତି। ଦେଖାଯାଉ କ'ଣ ହେଉଛି, ଆଗାମୀ ଅଗଷ୍ଟ 3ରେ ଜଣାପଡ଼ିବ ଏ ଦୁଇଜଣଙ୍କର ଜୀବନ କେତେ ଦୂର ଆଗଉଛି। ଆପଣମାନଙ୍କୁ କ'ଣ ଲାଗୁଛି, ଏଠି କିଏ ଭୁଲ କିଏ ଠିକ୍ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।